ପାରାଦୀପଠାରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଆନୁକୂଲ୍ୟରେ ଦ୍ୱାଦଶତମ ବାର୍ଷିକ ବିଶ୍ୱ କଲ୍ୟାଣ ବରୁଣ ଶାନ୍ତି ମହାଯଜ୍ଞର ଭବ୍ୟ ଆୟୋଜନ। ଆକର୍ଷଣୀୟ ସ୍ୱାଗତ ତୋରଣ ଓ ସୁସଜ୍ଜିତ ପେଣ୍ଡାଲରେ ଜଗତର ମଙ୍ଗଳ ତଥା ଶ୍ରଦ୍ଧାଳୁଙ୍କ ସୁଖ ସମୃଦ୍ଧି କାମନା କରି 2026 ଫେବୃଆରୀ 27ରୁ 29 ପର୍ଯ୍ୟନ୍ତ ଚାଲିବ ଏହି ପବିତ୍ର ଆଧ୍ୟାତ୍ମିକ ଉତ୍ସବ, ଯେଉଁଠାରେ ସାମୁଦ୍ରିକ ସୁରକ୍ଷା ଓ ମତ୍ସ୍ୟଜୀବୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ବିଶେଷ ପୂଜାର୍ଚ୍ଚନା ଓ ମହାଯଜ୍ଞର ବିଧିବିଧାନ। ଏଥିସହ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଧାର୍ମିକ ଉତ୍ସାହ ପ୍ରକାଶ ପାଇଛି। ନରେନ୍ଦ୍ର ବିଶ୍ୱାଳ, ଟ୍ରଲର ମାଲିକ। ଆମର ବାହାରେ ତେଲ 100 ଟଙ୍କା ସ୍ଥଳସ୍ଥଳେ ଆମର ଏଠି 145 ଟଙ୍କାରୁ 43 ଟଙ୍କା ତେଲ ରେଟ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି ଆମ ତିନିଟା ଟାଙ୍କିକୁ। ସେଥିପାଇଁ ଆମେ 1 ତାରିଖରେ ବୋଟ୍, ଆମର 15 ତାରିଖରେ ବୋଟ୍ ଯିବା କଥା। ସେଥିପାଇଁ 15 ତାରିଖରେ ବୋଟ୍ ଆମେ ଷ୍ଟ୍ରାଇକ୍ ଏଇଥିପାଇଁ କଲୁ, ଯେହେତୁ ଆମ ଟାଙ୍କିରେ 145 ଟଙ୍କାର ତେଲ ରେଟ୍। ସେଥିପାଇଁ ଆଉ ଷ୍ଟ୍ରାଇକ୍ କରି ଗଭର୍ଣ୍ଣମେଣ୍ଟକୁ ଲେଖିକିରି ଦେଇଥିଲୁ। ସେଥିପାଇଁ ବନ୍ଦ ବନ୍ଦ କରିକିରି 15 ଦିନ ହେଲାଣି ବନ୍ଦ ଥିଲା। ଆମ ଯଜ୍ଞ 11 ତାରିଖରୁ ହେଇକି 13 ତାରିଖରେ ଶେଷ ହେବାର ଥିଲା ଯଜ୍ଞ। ସେଥିପାଇଁ ଯେହେତୁ ଟ୍ରଲର ଯିବେ ନାହିଁ, ଯଜ୍ଞ ବନ୍ଦ କରାହେଇଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡାକିକିରି ବାହାର ଇଏ ଟାଙ୍କି ଭିତରେ ଅଛି ତେଲ ଦେଇଛନ୍ତି, ବାହାରେ ଆମକୁ ତେଲ ଦେବା ପାଇଁ ଆଲାଉ କରିବାରୁ, ବାହାରେ ଯେଉଁ ଟାଙ୍କି ଅଛି ସାତ ଆଠଟା ପାରାଦ୍ୱୀପ ଭିତରେ, ବାରେଲରେ ଦେବା ପାଇଁ ଆଲାଉ କରିବାରୁ ଆମେ ସେଥିପାଇଁ ବୋଟ୍ ଚଲାଇବା ପାଇଁ ସ୍ଥିର ନେଇଛୁ। ମାନସ କୁମାର ଷଡ଼ଙ୍ଗୀ, ଯଜ୍ଞ ଆଚାର୍ଯ୍ୟ ରୂପରେ ଦାୟିତ୍ୱ ନେଇକି ବିଗତ 12 ବର୍ଷ ଧରି ହେଲାଣି ଯଜ୍ଞଟି କରିଆସୁଛୁ ଆମେ। ତ ଓଡ଼ିଶା ମତ୍ସ୍ୟ ଉତ୍ପାଦନ ସଂଘର ଏ ଯେଉଁ ସଂକଳ୍ପ ରହିଛି, ପ୍ରତିବର୍ଷ ବୋଟ୍ ଗୁଡ଼ିକ ପାଣିକୁ ଯିବା ପୂର୍ବରୁ, ମତ୍ସ୍ୟ ଉତ୍ପାଦନ ପାଇଁ ଯିବା ପୂର୍ବରୁ ସେମାନେ ବାର୍ଷିକ ତିନି ତିନି ଦିନ ଧରି ଯଜ୍ଞଟିଏ କରିଥାନ୍ତି। ଯେଉଁ ବୋଟ୍ର ମାଲିକମାନେ ବା ଯେଉଁ କର୍ମଚାରୀମାନେ ନଦୀ ଭିତରେ, ସମୁଦ୍ର ଭିତରକୁ ଯାଆନ୍ତି ମତ୍ସ୍ୟ ଉତ୍ପାଦନ କରିବା ପାଇଁ, ସେମାନଙ୍କର ଶୁଭ କାମନା ନେଇ, ମଙ୍ଗଳ କାମନା ନେଇ ଏବଂ ଅଧିକରୁ ଅଧିକ ତାଙ୍କର କେମିତି ଅର୍ଥ ଉପାର୍ଜନ ହୋଇପାରିବ, ସେତିକି ଉଦ୍ଦେଶ୍ୟରେ ଏ ଯଜ୍ଞଟି କରାଯାଇଆସୁଛି। ଏବଂ ଏହା ବିଗତ 12 ବର୍ଷ ତଳେ ଶୁଭାରମ୍ଭ ହୋଇଥିଲା। ଏ ବର୍ଷ 12 ବର୍ଷ ପରିପୂର୍ଣ୍ଣ ହେଉଛନ୍ତି।